এই ভিডিওটি কেবল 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 মনোরঞ্জন ପାଇଁ କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। এই ଭିଡିଓର ରିଅଲ ଲାଇଫ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡି ହିସାବରେ जो भी इस चांद का टुकड़ा सबसे पहले यहाँ पे लेके आएगा, अच्छा, वो मेरा शौहर बनेगा। Women. ଆପଣ ଭାବୁଥିବେ ଲୋକ ପୁଅ କେହି ନାହାନ୍ତି, ଖାଲି କଣ ଗୋଟେ ସାଉଣ୍ଡ ବ୍ୟାଗ ନଗେଇକି ହାତ ଭାତ ନଗେଇ ପଳେଇବା। ଆପଣ ଏକଦମ ଠିକ ଭାବୁଛନ୍ତି। ତ ଷ୍ଟାର୍ଟ କରିବା ଆଜିର ଭିଡିଓ। ଠିକ ଟୁକା ତ ଟୁକା, ଟୁକା ତ ଟୁକା, ଛୁଆମାନେ ବି କାଟୁଛନ୍ତି ଷ୍ଟାଇଲିଶରେ ଚୂଳ। ଟୁକା ତ ଟୁକା, ଛୁଆମାନେ ବି କାଟୁଛନ୍ତି ଷ୍ଟାଇଲିଶରେ ଚୂଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣାକାନ୍ତ ବିଶ୍ୱାଳ। ତ ଫାଷ୍ଟ ଝଲକରୁ ଆପଣମାନେ ଜାଣିସାରିବେନି ଯେ ଭିଡିଓଟି ଟୋଟାଲ ଉପରେ ସିରିଏଲ ବିଷୟରେ, ମାନେ ମେଗା ଧାରାବାହିକ। ତ ପ୍ରଥମେ ଷ୍ଟାର୍ଟ କରିବା ଆମର ସିରିଏଲର ଟାଇଟେଲ। ତ ସବୁ ସିରିଏଲର ଟାଇଟେଲ ପ୍ରାୟ ଶୁଣିଥିବେ ସ୍ତ୍ରୀ ଲୋକଙ୍କ ନାଁରୁ ବେଷ୍ଟ ହେଇକି ହେଇଥିବ। ଯେମିତି ଆମର ପରୀ, ବଧୁ, ବିଜୟିନୀ, ଝିଲି, ତୁଳସୀ। କିରେ ଫିମେଲ ନାଁ କଣ? ନା ଆପଣ କେବେ ସିରିଏଲ ନାଁ ଏମିତି ଶୁଣିଛନ୍ତି? ବିମୋଦ, ପ୍ରମୋଦ, ପ୍ରଫୁଲ୍ଲ, ପ୍ରଦୀପ, ଶାନ୍ତ, ଶତ୍ରୁଘ୍ନ। ଆପଣ ଦେଖିଥିବେ ମାନେ ସିରିଏଲ ଯେତେବେଳେ ହିରୋଇନ ଶୋଇଥିବ ଆଉ ବୋଉ ଡାକିବ, ଏ ଟ୍ୱିଙ୍କଲ, ଏ ଜଲ୍ଦି ଡାଇନିଂ ପାଖକୁ ଆ, ତତେ ସବୁ ଅପେକ୍ଷା କରୁଛନ୍ତି। ଟ୍ୱିଙ୍କଲ ଆଜ୍ଞା ଉଠିବେ, ଆପଣ ଦେଖିବେ ଯେମିତି ମାନେ ବିୟୁଟି ପାର୍ଲରରୁ ଫ୍ରେଶ ହେଇକି ଆଇଛି। ଏ ତୁ କଣ ରାତିର ଶୋଇନୁ? ସକାଳୁ ଉଠିଲା ବେଳକୁ କଣ ଫେସ୍ ପୁରା ଚିକଣ। ଆମେ ତ ସକାଳୁ ଉଠିଲା ବେଳକୁ ଆଖିରେ ମେଣ୍ଡିଆ, ପାଟରୁ ସବୁ ନାଳ ଫାଳ ବହି ପଡିଥିବ, ପ୍ୟାଣ୍ଟରେ ସରି ଆମର ଚୁଟି ଅଡୁଆ ହେଇଥିବ। ତୁମର ସେସବୁ କଣ ନାହିଁ? ଏମିତି ଉଛୁଣି ବିୟୁଟି କୁଇନ୍ କଣ୍ଟେଷ୍ଟ ଆଇଲେ ଦିନ କଣ ହେଇଛି ନା ଆମର 100% ଡାଟା ଶୋଇଯାଇଛି। ଘରେ ବସି ସିରିଏଲ ଦେଖୁଥାନ୍ତି, ମୁଁ ଆସିକି ଟିକେ ସେଇଠି ବସି ପଡ଼ିଲି। ତ ସମସ୍ତେ ଘରେ ବସିଛନ୍ତି ଖାଇବା ପାଇଁ। ମୁଣ୍ଡି ଦାସ ଯିଏ ସିଏ ବସିଛି ମଝିରେ, ମାନେ ଯେ ଘରର ମୁରବୀ। ତାପରେ ବୋହୂ ଆସିକି ଖାଇବା ବାହାରିଲା, ଭାତଟେ ବାହାରିଲା, ତରକାରୀଟା ବାହାରିଲା। ବୁଢା ତାର କଣ କରୁଛି, ଆଗେ ତରକାରୀ ନେଇକି ଟିକେ ଚାଖିଲା। ବୋହୂ ତରକାରୀ କଣ ଏତେ ଧୂଳିଆ ହେଇଯାଇଛି? ତାପରେ ସାଙ୍ଗେ ସାଙ୍ଗେ ବୋହୂର ରିଆକ୍ସନ। ଏତେ ରିଆକ୍ସନ କଣ? ସିଏ ବୁଢା ପଚାରିଲା ତରକାରୀ କାହିଁ ଲୁଣିଆ ହେଇଛି, ତୁ କହିବୁ ଲୁଣ ଟିକେ ଅଧିକା ପଡିଯାଇଛି କଣ? ନାଇଁ, ସିଏ 15 ରିଆକ୍ସନ ଦବ। ହଉ ବହୁ ରିଆକ୍ସନ ଦେଲା ଚଳିବ। ନାଇଁ, ସେଠି ଯେ 8-9 ଜଣ ଖାଇଦେ ବସିଥିବେ, ସେ ସବୁ ଥରେ ଥରେ ରିଆକ୍ସନ ଦେବେ। କ୍ୟାମେରାମ୍ୟାନ ସମସ୍ତଙ୍କ ମୁହଁରେ ଥରେ ଥରେ ନେଇକି ଗେଞ୍ଜିବ। କିଏ ତାର କଦଳୀ ଖାଉଥିବ, କିଏ ତାର ସେଠି ପାଣି ପିଉଥିବ, କିଏ ତାର ଚିକେନ ଲେଗ ପିସ୍ ଖାଉଥିବ। ଏତେ ରିଆକ୍ସନ କଣ? ବୋଉ କହିବ, ମୁଁ ଜାଣିନି ବାପା ତରକାରୀ କେମିତି ଲୁଣିଆ ହେଲା। ତାପରେ ସାଙ୍ଗେ ସାଙ୍ଗେ ବାପା କହିବ, ତୁ ଜାଣିନୁ, ଏହା କର ତ ଭୁଲ କଲୁ। ତାପରେ ପୁଣି ମୋ ଉପରେ ଜବାବ ଦଉଛୁ, ଜବାବ। ତାପରେ ପୁଣି ବୋଉର ରିଆକ୍ସନ। ସେତିକିରେ ଆମର ଏପିସୋଡ ସରିଲା। ପୁଣି କାଲିକା ପାଇଁ ସେ ଯୋଉ ଏଡ୍ ଦେଖେଇବେ, କଣ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ? ଲୁଣ ଅଧିକା ପକେଇଥିବା ଦୋଷରେ ସେ ନିଜ ପରିବାର ଠାରୁ ଦୂରେଇ ଯିବ। ସୂତାବନ୍ଧା ଧୂପକାଠି ପ୍ରେଜେନ୍ସ ମମତା, ପାୱାର୍ଡ ବାଏ ପେଲଚମ ଜ୍ୱେଲର୍ସ। ତା ପରଦିନ ମୁଁ କଲେଜ ଗଲା ବେଳକୁ ଝିଅ ପିଲା ବସିକି କଥା ହଉଥିବେ। ତୁ ଜାଣିଛୁ କଣ लो, ଏ ଯୋଉ ମମତା ମ ଡାଲିରେ ଟିକେ କଣ ଅଧିକା ଲୁଣ ପକେଇଦେଲା ଯେ ସେ କିଏ ପୋଡାମୁହିଁ ପକେଇଲା କେଜାଣି, ସେଇ ପୋଡାମୁହିଁ କାଜଲ ହେଇଥିବ ଆଉ। ଆଉ ଗୋଟେ କଥା, ମାନେ ସିରିଏଲରେ ଯେ ହିରୋଇନ ତା ଆଖିରେ ଲୁହ କେବଳ ଶୁଖିନଥିବ। ମାନେ ତୁ ଆଖିରେ ଅମୃତାଞ୍ଜନ ମାରିଦେଇଛୁ ନା କଣ? ମାନେ ସିରିଏଲ ଅଧଘଣ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଖାଲି ତା ଆଖିରେ ଲୁହ ବୋଇଥିବ। ତା ଦେଖା ଦୁଖି ମୋ ବୁଢୀମା ଆଖିରେ ବି ଲୁହ ବୋଇଯିବ। ତା ଭିତରେ ସେ ମୋ ବୁଢୀମା ଲେଡି ବିଲିୟନକୁ 17 ଥର ଗାଳି ଦେଇ ସାରିବଣି। ବା ପଡା ମଇ ପତର କଟାଇ ସବା ଖାଇ କାଜଲ ମରଣ ହଉନାହିଁ ତତେ, ଖାଲି ସେଇ ହିରୋଇନଟାକୁ ହଇରାଣ କରୁଛୁ ମମତାକୁ। ମୁଁ ଥରେ ମୋ ବୁଢିଆଙ୍କୁ କହିଲି, ବୁଢୀମା ଏ ସବୁ ଆକ୍ଟିଂ କରୁଛନ୍ତି ଏ ସବୁ କଣ ସତ ନା? ମୋ ବୁଢିଆ କହିଲା, ଚପ, ସେ ମମତାର ଜୀବନ ମରଣ କଥା ତୁ କଣ ଜାଣିଛୁ? କହିଲା କଣ ଆକ୍ଟିଂ କରୁଛନ୍ତି, ଚାଲ। ମୁଁ ସେଠୁ ବାବୁ ପୁରା ଚୁପ। ସିରିଏଲ ଅଛି ବିଭିନ୍ନ ଟାଇପର ସିରିଏଲ, ଫ୍ୟାମିଲି ସିରିଏଲ, ରୋମାଣ୍ଟିକ ସିରିଏଲ, ଠାକୁରାଣୀ ସିରିଏଲ, ଭୁତୁଣୀ ସିରିଏଲ। ଆଉ ଗୋଟେ ସବୁଠାରୁ ଖତରନାକ ସିରିଏଲ ଅଛି ନାଗୁଣୀ ସିରିଏଲ। ମାନେ ସେଟାରେ କେତେବେଳେ ମଣିଷ ନାଗୁଣୀ ଆଉ ନାଗୁଣୀ ମଣିଷ ହେଇଯିବ ଆପଣ ବୋହର ପାଇବେ। ନାଗୁଣୀ ତ ନାଗୁଣୀ, ତାପରେ ପୁଣି ଇଚ୍ଛାଧାରୀ ନେଉଳ, ଇଚ୍ଛାଧାରୀ ତାନ୍ତ୍ରିକ, ଯେତେବେଳେ ଯାହା ରୂପ ଯାଇବେ ତା ରୂପ ନେଇଯିବେ। ବୋଉ କହିବ ମୁଁ ସବୁଠୁ ବିଷାକ୍ତ ନାଗୁଣୀ, ଶାଶୁ କହିବ କିଲୋ ତୁ କି ନାଗୁଣୀ, ତୁ ତ ଧଳା ନାଗୁଣୀ, ମୁଁ କାଳି ନାଗୁଣୀ। मैं नागिन हूँ। मैं एक नागिन, एक इच्छाधारी नागिन। मैं हूँ इच्छाधारी नागिन। नागिन हूँ मैं, नागिन। ତମେ ସବୁ ତା ନାଗୁଣୀ, ତାହେଲେ ଇଏ କିଏ? ଆମ ବିଲ ଫୁସି କଙ୍କଡା ନା ଦୋଷୀ ପୋକ? ଭିଡିଓଟାକୁ ଏଇଠି ଏଣ୍ଡ କରିବା। ନଟି ଉଡି କାଢ ଗଲା ବେ।
जे आपण मानक भिडियोटी भल लागछि ताने लाइक करंतु आ सब्सक्राइब भी करिवे भूलिबेनी आ जेते पाचन सारो शेयर करंतु केमिति लागिला कमेंट करंतु।